ଜଗନ୍ନାଥ ମନ୍ଦିରର ପତିତ ପାବନ ବାନା କାହିଁକି ପ୍ରକୃତିର ନିୟମ ଭାଙ୍ଗି ବାୟୁର ବିପରୀତ ଦିଗରେ ଉଡ଼େ? ଚାଲନ୍ତୁ ଜାଣିବା ଆମର ରଥଯାତ୍ରା ସିରିଜରେ। ଭର୍ଟେକ୍ସ ସେଡ଼ିଂ। ଏକ୍ସପର୍ଟମାନଙ୍କ ଅନୁସାରେ, ଯେତେବେଳେ ଏୟାର ମନ୍ଦିର ଏବଂ ମନ୍ଦିରର ଆଖପାଖ ଦେଇକି କ୍ରସ୍ କରେ, ସେତେବେଳେ ଏ ଇଫେକ୍ଟ ତାକୁ 90ରୁ 180 ଡିଗ୍ରୀ ଯାଏଁ ଟର୍ନ କରିଦେଇପାରେ। ଅଲସୋ ଭେଞ୍ଚୁରୀ ଇଫେକ୍ଟ। ମନ୍ଦିରରେ ଥିବା ନ୍ୟାରୋ ପ୍ୟାସେଜରେ ଯେତେବେଳେ ଏୟାର ତଳୁ ଉପରକୁ ମୁଭ୍ କରେ, ତାର ସ୍ପିଡ୍ ତ ବଢ଼େ କିନ୍ତୁ ପ୍ରେସର କମେ, ଯାହାଦ୍ୱାରା ଗୋଟେ ପ୍ରେସର ଡିଫରେନ୍ସ କ୍ରିଏଟ୍ ହୁଏ, ଯାହା ପାଇଁ ପତିତ ପାବନ ବାନା ପ୍ରକୃତିର ନିୟମ ଭାଙ୍ଗି ଦିଏ। ଥରେ ଭାବି ଦେଖନ୍ତୁ, ଭର୍ଟେକ୍ସ ସେଡ଼ିଂ ଟେକ୍ନୋଲୋଜି ମାତ୍ର ପୂର୍ବ 100 ବର୍ଷ ହେଲା ବଡ଼ ବଡ଼ ବିଲ୍ଡିଂସରେ ୟୁଜ୍ କରାଯାଉଛି। କିନ୍ତୁ ସେ ସମୟରେ ଆମର ଶିଳ୍ପୀକାର ଏବଂ କାରିଗରମାନଙ୍କୁ ଏ ଟେକ୍ନୋଲୋଜି କେମିତି ଜଣାଥିଲା? ଭକ୍ତମାନେ ଏହା ବି ବିଶ୍ୱାସ କରନ୍ତି ଯେ ପ୍ରଭୁ ଜଗନ୍ନାଥ ପ୍ରକୃତିର କୌଣସି ନିୟମ ସହିତ ବାନ୍ଧି ହୋଇ ରହିନାହାନ୍ତି। ସେ ସମସ୍ତ ପ୍ରାକୃତିକ ଶକ୍ତି ଉପରେ। ପତିତ ପାବନ ବାନାର ବାୟୁର ବିପରୀତ ଦିଗରେ ଉଡ଼ିବା ଜଗାର ହଜାର ଚମତ୍କାର ଭିତରୁ ଆଉ ଗୋଟେ। ଯଦି ଭିଡ଼ିଓଟି ଭଲ ଲାଗିଲା, ୟାକୁ ଓଡ଼ିଶାବାସୀଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।